ମୁଁ ବହୁତ ଦିନ ହେଲା କବିତା ଲେଖିନି। ଅତଏବ ମୁଁ ଫେସବୁକ୍ ଅଣ୍ଡାଳି ସାରିଲା ପରେ ବି ଗୋଟେ କବିତା ପାଇନି। ତେଣୁ ମୁଁ ଭାବିଲି ଦାଦାଙ୍କର ଏଇ କାର୍ଯ୍ୟକ୍ରମରେ ଦାଦାଙ୍କର ଆତ୍ମଜୀବନୀର 2 ପୃଷ୍ଠା ପଢ଼ିବା ବୋଧ ହୁଏ ଠିକ୍ ହେବ। କଥାରେ କଥାରେ ଦିନେ ଏକ ନିଛାଟିଆ ଦ୍ୱୀପରେ ନାମ ନ ଜଣା କୌଣସି ଏକ ରାସ୍ତା ଏକା ଏକା ବୁଲୁ ବୁଲୁ ଗୋଟାଏ ଲୋକକୁ ଦେଖି ମୁଁ ଚମକି ପଡ଼ିଲି। ଏକ ଦର୍ପଣରେ ଯାହାକୁ ଦେଖି ମୁଁ ନିଜକୁ ଚିହ୍ନିଥିଲି, ଏଇ ଲୋକଟା ଯେ ଅବିକଳ ସେଇଭଳି ଦେଖିଲ। ମୁହଁରେ ମୋରି ଭଳି ଦାଢ଼ି, ମୁଣ୍ଡରେ ମୋରି ଭଳି ଅଲରା ବାଳ, ଆଖିରେ ଚଷମା, ହାଡ଼ୁଆ ମୁହଁ, ମୋରି ଭଳି ଡେଙ୍ଗା ରୋଗା, ମୋରି ଭଳି ଏକା ଏକା ବୁଲୁଛି। ଅନେକ ଦିନ ଆଗେ ସିନେମାରେ ଦେଖିଥିବା ଏକା ଭଳି ଦେଖିବାକୁ ରାମ ଆଉ ଶ୍ୟାମ କଥା ମନେ ପଡ଼ିଲା। ମୁଁ ଯଦି ରାମ ହୁଏ ତେବେ ଏଇ କ'ଣ ସେଇ ଶ୍ୟାମ? ପାଖକୁ ଯାଇ ମୁଁ ପଚାରିଲି, ତୁମ ନାଁ କ'ଣ? ସେ କହିଲା, ଅସୀମ ବସୁ। ଚମକି ଉଠିଲି, ଅସୀମ ବସୁ? ହଁ, ଅସୀମ ବସୁ। ପେଶା ଛବି ଆଙ୍କିବା, ନିଶା ନାଟକ କରିବା। ଇଏ କ'ଣ? ମୋରି କଥା ଗୁଡ଼ାକ ସେ ମୋତେ କହୁଛି କେମିତି? ମୁଁ କ'ଣ ତେବେ ଏତେ ଦିନ ଧରି ତାରି ନାଁ, ତାରି ପେଶା, ତାରି ନିଶାକୁ ନିଜର କରି ଏତେ ଗୁଡ଼ାଏ ବର୍ଷ କଟାଇଦେବି? ମୁଁ ଯଦି ସେ ନୁହେଁ ତେବେ ମୁଁ କି? ତା ମୁହଁରୁ ବି ସେଇ ଗୋଟିଏ ପ୍ରଶ୍ନ, ତମେ କିଏ? ପାଟି ଖନି ବାଜିଲା। ଅଡ଼ୁଆ ଅଡ଼ୁଆ ଲାଗିଲା ନାଁଟା କହିବାକୁ। ମୋ ନାଁଟା କ'ଣ ତାକୁ ତା ନାଁକୁ ଖତେଇ ହବନି? ମୋ ପେଶା, ମୋ ନିଶା କ'ଣ ତା ପେଶା, ତା ନିଶାକୁ ଖତେଇ ହବନି? ଏମିତି ହବ ଜାଣିଥିଲେ ଏ ବାଟରେ ମୁଁ ଆସିନଥାନ୍ତି। ମୋତେ ସେ ଚୁପ୍ ରହିବା ଦେଖି ସେ ପୁଣି ପ୍ରଶ୍ନ କରେ, ତୁମ ପେଶା, ତୁମ ନିଶା? ମନେ ମନେ ଭାବୁଛି କ'ଣ ଉତ୍ତର ଦେଇପାରେ। ପଦେ କଥାରେ ଯେମିତି ତାର ସବୁ ପ୍ରଶ୍ନର ଉତ୍ତର ଦେଇପାରିବ, ହେଲେ ତା ପ୍ରଶ୍ନ ସରିନଥାଏ କି ମୋ ଉତ୍ତର ଶୁଣିବାକୁ ତାର ଆଗ୍ରହ ନଥାଏ। ସେ ପୁଣି ପଚାରିଲା, ତୁମେ ନକଲ କରିବା ଶିଖିଲ କୋଉଠୁ? ନକଲ? ନକଲ ନୁହେଁ ତ ଆଉ କ'ଣ? ମୋ ଚେହେରାର ନକଲ କରି ନିଜକୁ ବନେଇଛ। ମୋ ନାଁ, ମୋ ପେଶା, ମୋ ନିଶା, ମୋ ନିଶାକୁ ବୋଲି କହି ତୁମ ପାଖରେ କିଛି ଅସମ୍ଭବ ନୁହେଁ। ହେଲେ ଜାଣି ରଖ, ମୁଁ, ତମେ ତମେ। ସିଗାରେଟ୍ ପ୍ୟାକେଟ୍ ବାହାର କରି ଖଣ୍ଡେ ସିଗାରେଟ୍ ପାଟିରେ ଧରି ମୋତେ ଖଣ୍ଡେ ବଢ଼େଇଦେଲା ଆଉ କହିଲା, ନିଶ୍ଚୟ କହିବ କି ଏଇଟା ବି ତମର ଗୋଟେ ବ୍ରାଣ୍ଡ ବୋଲି। ନକଲି ଲୋକମାନେ ଏମିତି କହନ୍ତି। ଆହୁରି କହିଲା, ମୋତେ ଭାରି ଭଲ ଲାଗୁଛି ଭାବିବାକୁ ଯେ ତୁମେ ନକଲ କରି ଆଉ ଗୋଟାଏ ଲୋକ ତିଆରି ହେଇଛି। ଭଲ କଥା। ଯଦି ମୋତେ ନକଲ କରିବ, ଯଦି ନକଲି ଗୋଟାଏ ମୁଁ ହେବାକୁ ଚାହୁଁଛ, ତେବେ ମୋର ଅତୀତ ବର୍ତ୍ତମାନ ସବୁ କିଛିକୁ ନେଇ ଏମିତି ଭାବରେ ତିଆରି ହୁଅ, ନକଲଟା ଯେମିତି ନକଲ ଭଳି ଜଣା ନପଡ଼େ। କଥାଟା ମିଛ ନୁହେଁ। ଆମ 2 ଜଣଙ୍କ ଭିତରୁ ଜଣେ ଯଦି ଅସଲ ହୁଏ, ଆଉ ଜଣକ ନିଶ୍ଚୟ ତାର ନକଲ। ସେ ସେତେବେଳେ ନିଜକୁ ଅସଲ ବୋଲି ଜାଣିସାରିଲା। ମୁଁ ତାର ନକଲ ନ ହେବି କେମିତି? ତେଣୁ ଗୋଟାଏ ଗଛ ମୂଳରେ ବସି ତାର ଅତୀତ ଆଉ ବର୍ତ୍ତମାନକୁ ମୋର ଅତୀତ ଆଉ ବର୍ତ୍ତମାନ କରିବା ପାଇଁ ତା କଥା ଶୁଣିବାକୁ ପଡ଼ିବ। ଆଉ ମୁଁ ଶୁଣାଉନି କିଛି। ଆପଣମାନେ ଆଉ ଯଦି କିଛି ଶୁଣିବା ପାଇଁ ଚାହିଁବେ କିମ୍ବା ପଢ଼ିବା ପାଇଁ ଚାହିଁବେ, ସଂଗ୍ରହ କରିପାରିବେ କଥାରେ କଥାରେ। ଅସୀମ ମାନଙ୍କ ଆତ୍ମଜୀବନୀ।